ସାଙ୍ଗମାନେ, ଗୋଟେ କଥା ମନେ ରଖିଥିବ, ଜୀବନରେ କେବେ ଧକ୍କା ଖାଇବନି। କେହି ଯଦି ତୁମ ପାଇଁ କାନ୍ଦୁଛି, ତାକୁ ତୁମେ କେବେ ଛାଡ଼ିବନି, କାରଣ ଏମିତି ପ୍ରେମୀ ଭାଗ୍ୟରେ ଥିଲେ ମିଳନ୍ତି। ଆଉ ଏଇ ମଣିଷ ବି କେତେ ଅଜବ ହେଇଥାଏ ନା, ଯିଏ ଆମ ପଛରେ ପଡ଼ିଥାଏ ତାକୁ ଆମେ ଅଚିହ୍ନିଲା ଭଳି ବ୍ୟବହାର କରିଥାଉ, ଆଉ ଯାହା ପଛରେ ଆମେ ପଡ଼ିଥାଉ ସେ ଆମକୁ କେବେ ଖାତିର କରେନି। ମନେ ରଖ, ସବୁ ଝିଅ ଧୋକାବାଜ ନୁହନ୍ତି ଭାଇ। କେବେ କେବେ ଝିଅ ହେବାର କର୍ତ୍ତବ୍ୟ ବି କରିବାକୁ ପଡ଼ିଥାଏ। ସବୁ ଝିଅଙ୍କର କିଛି ନା କିଛି ମଜବୁରି ଥାଏ। ନା ସେ ନିଜ ବାପା ମାଆଙ୍କୁ ଛାଡ଼ିପାରେ, ନା ସେ ତାର ପ୍ରେମକୁ ଛାଡ଼ିପାରେ। ଯଦି ସେ ନିଜ ପ୍ରେମ ପାଇଁ ବାପା ମାଆଙ୍କୁ ଛାଡ଼ିଦିଏ, ତେବେ ଦୁନିଆ କହୁଛି, ଭଗବାନ ଏମିତି ଝିଅ କେଉଁ ବାପା ମାଆଙ୍କୁ ନ ଦିଅନ୍ତୁ। ଆଉ ସେ ଝିଅ ଯଦି ମା ବାପାଙ୍କ ପାଇଁ ପ୍ରେମକୁ ଛାଡ଼ିଦିଏ ନା, ଏ ଦୁନିଆ କହୁଛି, ଭଗବାନ ଏମିତି ଧୋକାବାଜ ଝିଅ କା ଲାଇଫରେ ନ ଆସୁ। କିଛି ଲୋକ ଆମ ହୃଦୟରେ ବହୁତ ଖୁସିରେ ଘର ତୋଳିଥାନ୍ତି, ହେଲେ ଯେବେ ସେଥିରେ ରହିବାର ସମୟ ଆସେ, ନିଜ ଠିକଣା ବଦଳାଇବାକୁ ଚେଷ୍ଟା କରି ଚାଲିଥାନ୍ତି। ଆଜିକାଲି ଲୋକମାନେ ବି ଶଳା ସେଇଆ ହେଇଗଲେଣି। ଯେ ସାମ୍ନାକୁ ଆସୁଛି ତାର ହେଇଯାଉଛନ୍ତି। ବାସ୍ତବରେ ଆମ ନିଜ ଲୋକ କେବେ ଆମକୁ ଦୁଃଖ ଦେଇନଥାଏ ଭାଇ। ଦୁଃଖ ତ ସେ ଦିଏ ଯାହାକୁ ଆମେ ନିଜର ଭାବି ଭୁଲ କରିଥାଉ।